ରାଜଧାନୀରେ କୋଟପାଟ ବସ୍ତ୍ରର ଚାହିଦା। ପ୍ରାକୃତିକ ରଙ୍ଗରୁ ପ୍ରସ୍ତୁତ ହେଉଛି ଶାଢ଼ୀ, ଦୁପଟା, ଗାମୁଛା। କୋଟପାଟ ବସ୍ତ୍ର କିଣିବାକୁ ହସ୍ତତନ୍ତ ମେଳାରେ ଗ୍ରାହକଙ୍କ ଭିଡ଼। ରାଜଧାନୀ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ହସ୍ତତନ୍ତ ମେଳା, ଯେଉଁଠି ସୂତା, ସିଲ୍କ, ଟସରଠୁ ପ୍ରସ୍ତୁତି ବିଭିନ୍ନ ଡିଜାଇନ୍ର ଶାଢ଼ୀ, ଧୋତି, ଶାଲ ଇତ୍ୟାଦି ବିକ୍ରି ହେଉଛି। ତେବେ ସବୁ ମଧ୍ୟରେ ହସ୍ତତନ୍ତ ମେଳାରେ କୋରାପୁଟର ଅର୍ଗାନିକ କୋଟପାଟ ବସ୍ତ୍ରର ବେଶ୍ ଚାହିଦା ରହିଛି। କୋଟପାଟ ବସ୍ତ୍ରର ବିଶେଷତ୍ୱ ହେଉଛି ଏଥିରେ ପ୍ରାକୃତିକ ରଙ୍ଗର ବ୍ୟବହାର। ଆଜିକାଲି ବସ୍ତ୍ର ତିଆରି ସମୟରେ କେମିକାଲର ବହୁଳ ବ୍ୟବହାର କରାଯାଉଛି, ତେବେ କୋଟପାଟ ବସ୍ତ୍ର କିନ୍ତୁ ଏ ସବୁଠୁ ଅଲଗା। ଏଥିରେ ଗୋବର, ହଳଦୀ, ପାଉଁଶ, ଜଡ଼ା ତେଲ, ମାଟି ଓ ଗଛର ଚେରରୁ ପ୍ରସ୍ତୁତି ପ୍ରାକୃତିକ ରଙ୍ଗର ବ୍ୟବହାର ହୋଇଥାଏ। ଏହି ପ୍ରାକୃତିକ ରଙ୍ଗ ପ୍ରସ୍ତୁତ ହେବା ସହିତ ଗୋଟିଏ ବସ୍ତ୍ର ତିଆରି କରିବାକୁ ପ୍ରାୟ 15 ଦିନ ଲାଗିଥାଏ, ଯାହାର ଦର 2000 ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ରହିଥିବା ମେଳାରେ ଷ୍ଟଲ ପକାଇଥିବା ବ୍ୟବସାୟୀମାନେ କହିଛନ୍ତି। ମିନିମମ 15-17 ଦିନ ହେଲାଣି ମ୍ୟାଡ଼ାମ, 17-18 ଦିନ। ଶାଢ଼ୀ, ଦୁପଟା, ଚୁନି, ଡ୍ରେସ୍ ମେଟେରିଆଲ ମିନିମମ 9,400 ଶାଢ଼ୀ ଅଛି, 1400-1600 ଦୁପଟା ଅଛି। ସ୍ତ୍ରୀ ଲୋକ କଲର୍କୁ କରୁଛନ୍ତି, ପୁରୁଷ ଲୋକ ବୁଣାକୁ କରୁଛନ୍ତି। ପୂର୍ବ ବର୍ଷଟା ଯାହା ବେପାର ହେଇଥିଲା ବହୁତ, ମିନିମମ 4-5 ଲକ୍ଷ ଟଙ୍କାର ବିଜନେସ୍ ହେଇଥିଲା, କିନ୍ତୁ ଏଇ ବର୍ଷ ଏତେ ଦିନକୁ ଗଲା ଲକ୍ଷ ଟଙ୍କା ମଧ୍ୟ ବିଜନେସ୍ କରିପାରୁନୁ, ଯେହେତୁ ଲୋକଙ୍କ ପାଖରେ ମଧ୍ୟ ବହୁତ ଅସୁବିଧା ଅଛି, କିଣିପାରୁନାହାନ୍ତି। ଏଇଟା ଆମେ ସବୁ ବର୍ଷ ଏ ମେଳାକୁ ମୁଁ ଆସେ, ପ୍ରତି ମେଳାକୁ ଯେତେ ଭଲ ଜିନିଷ ଥାଇକିରି ମଧ୍ୟ ଏତେ ଭଲ ଜିନିଷ ମାନେ ଆମର ସିଲ୍କର ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଇକିରି ମଧ୍ୟ ଆମେ ଏଇ ଷ୍ଟଲ୍କୁ କାହିଁକି ଆସୁନା। ଏଇଟା ହେଉଛି ଆପଣ ପାଇବେ ଏଇଠି ଅର୍ଗାନିକ୍ ମେଟେରିଆଲ, ଯେଉଁଟାକି ଆମେ ବହୁତ ଲଙ୍ଗ ଲାଷ୍ଟିଂ, ଆଉ ଆମର ଓଡ଼ିଶାର ଗୋଟେ କଲଚର୍ର ଏଇଟା, ତେଣୁ ଆମେ ଏଇ ଜିନିଷଟାକୁ କିଣିକିରି ଷ୍ଟଲ୍ ହେଉ କି ଶାଲ୍ ହେଉ କି ଶାଢ଼ୀ ଏନି ଟାଇପ୍ ଅଫ୍ ମାନେ ଜିନିଷ ଆପଣ ପାଇବେ। ଅନ୍ୟପଟେ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ଏହି କୋଟପାଟ ବସ୍ତ୍ରକୁ କିଣିବାକୁ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଛି। ସନ୍ଧ୍ୟା ନହେଲେ ଗ୍ରାହକମାନେ ମେଳା ବୁଲିବା ସହିତ କୋଟପାଟ ବସ୍ତ୍ର ଦୋକାନ ମୁହାଁ ହେଉଛନ୍ତି। ତେବେ ପ୍ରତିବର୍ଷ ହସ୍ତତନ୍ତ ମେଳାରେ ବେଶ୍ ଭଲ 2 ପଇସା ରୋଜଗାର ହେଉଥିବା ବେଳେ ଚଳିତ ବର୍ଷ ବ୍ୟବସାୟ ଉପରେ କରୋନା ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏଠି ବହୁତ ନ୍ୟାଚୁରାଲିଟି ଅଛି, ନ୍ୟାଚୁରାଲ ଡାଇରେ ତିଆରି ହେଉଛି ପ୍ରଡକ୍ଟ ଗୁଡ଼ିକ, ଯେମିତିକି ଷ୍ଟଲ ହେଲା, ଶଲ୍, ତାପରେ ଇଏ ବେଡ଼ସିଟ୍, ଇଏ ସବୁ ଭଲ ଏଠି ମିଳୁଛି, ତ ମୁଁ ଶୁଣିକିରି ଆସିଛି ଏଠି କିଣିବାକୁ। ମାନେ କଷ୍ଟ ପଡ଼ୁଛି, ଅଧିକ ପଡ଼ିଲେ କିନ୍ତୁ ଜିନିଷଟା ଭଲ, ଯେତେ ଦିନ ପାଇଁ ରଖିଥିବ ଏଇ ଜିନିଷଟା ମାନେ ବହୁତ ସୁନ୍ଦର ରହେ, ଆଉ ତାର ଗୋଟେ ମାନେ ପାରମ୍ପରିକ ଜିନିଷ ଗୁଡ଼ିକ ଦେଖିବାକୁ ଗଲେ ମାନେ ସବୁ ଜିନିଷ ତ ମିଳିଯିବ, କିନ୍ତୁ ଏଇ ଜିନିଷ ଗୁଡ଼ାକ ସବୁଠାରେ ମିଳେନି। ଏଇଟା ଦେଖିବାକୁ ଗଲେ ଆମେ ବୈନିକାରୀ କିଣିଲେ ତ କିଣିବା, ଏଇଟା ଆସିଛନ୍ତି ନିଜେ କାରିଗରଟା, କାରିଗରଟିକୁ ଡାଇରେକ୍ଟ କିଣିପାରିପାରିବେ, ଆମକୁ ଟିକେ ମାନେ 2 ପଇସା ଶସ୍ତା ବି ଲାଗୁଛି ଆଉ ଭଲ ବି ଲାଗୁଛି, ଜିନିଷଟା ନେଇକି ଯିବା କଥା। ତେବେ ଖାଲି ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପାଇଁ ନୁହେଁ, ଲୋ ପାଇବାକୁ ଯାଉଥିବା ବୁଣା କଳାକୁ ବଞ୍ଚାଇ ରଖିବାକୁ, ଏହା ହେଉଛି କୋଟପାଟ ବସ୍ତ୍ର କାରିଗରଙ୍କ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁ, କୋଟପାଟରୁ 26 ସମର୍ଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।